କୃଷିବହୁଳ ଭଦ୍ରକ ଜିଲ୍ଲାରେ ଏବେ ପନିପରିବା ଦର ଆକାଶ ଛୁଆଁ, ଫଳରେ ସାଧାରଣ ମଧ୍ୟବିତ୍ତ ଲୋକମାନେ ପନିପରିବା କିଣିବା ପାଇଁ ବଜାରରେ ଆଉ ପୂର୍ବ ଅପେକ୍ଷା ଭିଡ଼ ଜମାଉନାହାନ୍ତି। ଭଦ୍ରକ ସହରର କଚେରୀ ବଜାର, ବନ୍ତ ଛକ, କଲେଜ ରୋଡ୍ ଏବଂ ରାଜଘାଟ ଛକ ଓ ବାଇପାସ ଅଞ୍ଚଳରେ ପନିପରିବା ପ୍ରତିଦିନ ବିକ୍ରି ହୋଇଥାଏ। ସକାଳୁ ସଞ୍ଜ ଯାଏ ଭିଡ଼ ଜମିଥାଏ ଏଠାରେ। ଗତ କିଛି ଦିନ ହେବ ପରିବା ଦର ଯାହା ଥିଲା ତାହା ଏବେ ଦୁଇଗୁଣା ବଢ଼ିଯାଇଛି। ବଜାରରେ ଏବେ ବାଇଗଣ କିଲୋ 60, ପୋଟଳ କିଲୋ 100, ଗାଜର କିଲୋ 100, ଫୁଲକୋବି କିଲୋ 80, ବନ୍ଧାକୋବି କିଲୋ 50, ଟମାଟୋ କିଲୋ 60, କଲରା କିଲୋ 80, ଭେଣ୍ଡି କିଲୋ 50, ସଜନା ଛୁଇଁ 80 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସ ପାଇଁ ବଢ଼ିଯାଇଛି ଦର, ଫଳରେ ଗ୍ରାହକ ହାଣ୍ଡିଶାଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ପୂର୍ବରୁ 100 ଟଙ୍କାରେ କିଣୁଥିବା ପରିବା ଏବେ 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି। ପନିପରିବା ତ ବହୁତ ରେଟ୍ ଅଛି, ପୋଟଳ ତ 80 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା, ବିଲାତି ବି 50-60 ଟଙ୍କା, ଆଉ ସବୁ ତ ରେଟ୍ ରହୁଛି। ମାନେ କିଛି କମୁନି, ଗାଜର 100 ଟଙ୍କା, ପେପ୍ସିକମ୍ 200 ଟଙ୍କା। ବର୍ତ୍ତମାନ ଆଗରୁ ଯେତିକି ପନିପରିବା ଯାଉଥିଲା ଏତିକି ଟଙ୍କାର, ବର୍ତ୍ତମାନ ତା ଡବଲ ଅଧିକ ଟଙ୍କା ହେଉଛି। ଆଗରୁ 100 ଟଙ୍କା ନେଲେ ସେଟା ବର୍ତ୍ତମାନ 250 ଟଙ୍କା ପଡ଼ିଯାଉଛି। ଆଉ ତ ଅନ୍ୟ ଅନ୍ୟ ପରିବା ସବୁ ବାଇଗଣ ହେଉଛି 50 ଟଙ୍କା, ଆଉ କ'ଣ ସବୁ ପନିପରିବା ସବୁ ତ ଆକାଶ ଛୁଆଁ, ଆଉ କ'ଣ ନବୁ ଖାଇବୁ? ଏଦିନ ତ ନିରାମିଷ ଆଉ ଆଇଁଷ ମାଇଁଷ ଖାଇବାର ନାହିଁ, ସେଇ ଯୁଗରେ କାର୍ତ୍ତିକ ମାସ ବେଶୀ ପନିପରିବା ଦାମ। ସେହିପରି ଭଦ୍ରକ ଜିଲ୍ଲାର ଯେଉଁ ସବୁ ସ୍ଥାନରେ ପନିପରିବା ଅଧିକ ଉତ୍ପାଦନ ହୁଏ ସେଠାରେ ଲଘୁଚାପ ଜନିତ ଲଗାଣ ବର୍ଷା ଉପରେ ବନ୍ୟା ପାଇଁ ତାହା ନଷ୍ଟ ହୋଇଯାଇଛି। ତେଣୁ ସହରବାସୀଙ୍କୁ ମିଳୁନି ନିଜ ଜିଲ୍ଲାର ପରିବା, ବାହାର ଜିଲ୍ଲାରୁ ପନିପରିବା ଆମଦାନୀ ହେଉଛି, ଫଳରେ ବଜାର ଦର ଅଧିକ ରହୁଥିବା କହିଛନ୍ତି ବ୍ୟବସାୟୀ। ଓଡ଼ିଶାରେ ଗୋଡାଉନରୁ ଯାହା କିଣୁଥିଲୁ ବର୍ତ୍ତମାନ ପାଇଁ 5-6 ଦିନ ହେଲା ଡବଲ ଡବଲ ରେଟ୍ ହେଇଯାଇଛି, ଆମର ବି ଲାଭ କିଛି ହେଉନାହିଁ, ଆଉ କ'ଣ କରିମୁ? ଆମକୁ ତ ଏଣେ କଷ୍ଟମର ଆସି ପାଟି କରୁଛନ୍ତି, କ'ଣ ଏତେ ରେଟ୍? ଏ କଲରା ଗୋଟେ କିଣୁଥିଲୁ 30 ଟଙ୍କା, ବର୍ତ୍ତମାନ ହେଇଯାଇଛି 60 ଟଙ୍କା। ଏ ବିଲାତି କିଣୁଥିଲୁ ହେଉଛି 30 ଟଙ୍କା, ବର୍ତ୍ତମାନ ହେଇଗଲା 50 ଟଙ୍କା। ଏ କାକୁଡ଼ି କିଣୁଥିଲୁ 20 ଟଙ୍କା, ବର୍ତ୍ତମାନ ହେଇଗଲା 40 ଟଙ୍କା। ବିମ୍ 70 ଟଙ୍କା, ଆଉ କାଙ୍କଡ଼ ହେଇଯାଉଛି 80 ଟଙ୍କା, ବନ୍ଧା 50 ଟଙ୍କା, ଫୁଲ 100 ଟଙ୍କା। ଏଇଭଳିଆ ରେଟ୍ ହେଇଯାଉଛି ଆକାଶ ଛୁଆଁ ରେଟ୍, ଆଉ ଆମେ କ'ଣ କରିମୁ? ଆଉ ଆଣିକି ଖାଲି ମିଚୁଡ଼ାର ଖଟିବା କଥା, ଖଟିକଟି ଯାଉଛୁ। ମଝିରେ ଶସ୍ତା ଥିଲା, ଆଗରୁ 100 ଟଙ୍କା ନେଇକି ଆସିଲେ ବ୍ୟାଗ୍ ପରିବା ଫୁଲ୍ ହେଇଯାଉଥିଲା, ଆଉ ଏବେ ତ ପଇସା ନେଇକି ଆସିଛି, ପଇସା ତ ଏତେ ସଉଦା ଏତେ ପରିବା କିଣିଲି, ଦେଖିଲା ବେଳକୁ ପଇସା ସରିଗଲା। ମୁଁ ଭାବିଲି ସେଇଥିରେ ଆଗରୁ ବ୍ୟାଗ୍ ପରିବା ହେଇଯାଏ, କିନ୍ତୁ ଏଥର ଛତୁ ଶାଗ ଫାଗ ସବୁ କିଣିଲା ବେଳକୁ ପଇସା ସରିଗଲା। ଲୋକଙ୍କ ଆର୍ଥିକ ସ୍ଥିତିକୁ ଦେଖି ବଜାର ଦର ଓ ପନିପରିବା ଦର ଉପରେ ନିୟନ୍ତ୍ରଣ କରିବାକୁ ସାଧାରଣରେ ଦାବି ହେଉଛି। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ କରନ୍ତୁ ରିତମ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।